ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଓ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିଶନରେଟ୍ ପୁଲିସ ତରଫରୁ ସେଇଟା ଦିଆଯାଇଛି, ତା ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ। ଲୋକ କେଉଁ ଟିକେଟ୍ ପାଇଲେ କେଉଁଠି ତାଙ୍କ ଗାଡ଼ି ପାର୍କିଂ କରିବେ, ସେ ପାର୍କିଂରୁ କେମିତି କେଉଁ ଗେଟ୍ରେ ଆମର ଗ୍ରାଉଣ୍ଡ ଭିତରକୁ ପଶିବେ, ଗ୍ରାଉଣ୍ଡରେ ଆସି କେଉଁଠି ବସିବେ, ଏସବୁତକ କ୍ଲିଅରଲି ଯେଉଁ ଅଫିସରମାନେ ଡ୍ୟୁଟି କରୁଛନ୍ତି ସେମାନେ ନିଜେ ଜାଣିବା ଦରକାର। ତାଙ୍କ ଅଣ୍ଡରରେ ଯେଉଁ ଫୋର୍ସ ଅଫିସର ରହିଛନ୍ତି ସେମାନେ ପ୍ରଥମେ ନିଜ ଡ୍ୟୁଟିଟା ବୁଝିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ୟୁଟିଟାକୁ ସବୋର୍ଡିନେଟ୍ ଅଫିସରକୁ ଏମିତି ବୁଝାଯିବ ସେଇଟା ଭଲ ଭାବରେ ଦେଖିବେ। ଆମେ ସବୁ ବର୍ଷ ଭଳି ଆମେ କହୁଥିଲୁ ନନ୍ ଇନକ୍ଲୁସିଭ୍ ଆରେଞ୍ଜମେଣ୍ଟ, ଯେ ହକି ଷ୍ଟାଡିୟମ୍ ଭିତରେ